ସାଙ୍ଗମାନେ ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ସ୍ନେହ ଜଣେଇକି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ତମକୁ ଗୋଟେ ନୂଆ ରେସିପି ଦେଖେଇ, ଚିକେନ୍ ଆଉ ଟମାଟୋ ପିଆଜ ଭଜା। ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ, ମୁଁ 250 ଚିକେନ୍କୁ ଭଲ ଭାବରେ ଧୋଇକି କାଟି ନେଇଛି ଛୋଟ ଛୋଟ କରିକି। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ପକାଇଦେବା ଲଙ୍କାଗୁଣ୍ଡ, ମୋତେ ରାଗ ବହୁତ ପସନ୍ଦ ବୋଲି ଚାମଚ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇ ସାରିଲା ପରେ ଚିକେନ୍ ମସଲାକୁ ପକାଇଦେବା ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା ଅଳ୍ପ ଟିକେ କଲର୍ ପାଇଁ। ଦେଖନ୍ତୁ ମ୍ୟାରିନେଟ୍ ମୁଁ କରିନେଇଛି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ଥୋଇ ଦେଇଛି। ତାୱାରେ କିଛି ତେଲ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ବଡ଼ ପିଆଜ, ଗୋଟେ ଟମାଟୋକୁ ପକାଇକି ଭାଜିବା। ତେଲ ବହୁତ ଗରମ ଥିଲା, ମୁଁ ହାଇ ଫ୍ଲେମ୍ରେ କରୁଛି। ଏମିତି ଭାଜିବା, ଟିକେ ସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆମେ ଗୋଳେଇ ଚାଲିବା। ଦେଖନ୍ତୁ ମୋର କେତେ ସୁନ୍ଦର ଇଏ ହେଇଯାଇଛି। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଆମେ ଆଡ଼୍ କରିବା। ପକାଇକି ଗୋଟେ ହାତରେ ଫୋନ୍ ଧରିକି କଲାବେଳକୁ ବହୁତ କଷ୍ଟ ହେଉଛି। ସାଙ୍ଗମାନେ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାପରେ ଏମିତି ଘାଣ୍ଟିବା, ଟିକେ ଘାଣ୍ଟିକି ତାପରେ ଆମେ ଘୋଡ଼େଇ ଦେବା। ଚିକେନ୍ରୁ ପାଣି ବାହାରିବ। ଦେଖନ୍ତୁ ମୁଁ କାଢ଼ି ସାରିଲା ପରେ 2 ମିନିଟ୍ ପରେ ପାଣି ବାହାରୁଛି। ଘାଣ୍ଟି ସାରିଲା ପରେ ଦେଖନ୍ତୁ ପୁଣି ଆଉ ଥରେ ଘୋଡ଼େଇ ଦେବେ ଭଲସେ। ଦେଖନ୍ତୁ ଟିକେ ସିଝିଗଲାଣି, କାରଣ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ତେଲ ବି ଛାଡ଼ିଗଲାଣି, ପାଣି ବି ଆଉ ବାହାରିନି। କାଟି ରଖିଥିଲା ଧନିଆ ପତ୍ର ପକାଇଦେବା। ତାପରେ ଗରମ ମସଲା ପକାଇକି ସର୍ଭ କରିବା। ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଚିକେନ୍ ଭଜା, ଏଭଳି ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ ମୁଁ ହେଇସାରିଲା ପରେ କିପରି ଦେଖାଯାଉଛି ଚିକେନ୍। ଥ୍ୟାଙ୍କ